ଏହି କାର୍ତ୍ତିକ ମାସରେ ପ୍ରଭୁ ବଳଭଦ୍ର ବଡ଼ ଠାକୁର ସ୍ୱୟଂ ଶିବ ଓ ବିଷ୍ଣୁଙ୍କ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତ ଆସନ୍ତୁ ଏହି ହରିହର ବେଶ ବିଷୟରେ କିଛି ଅଜଣା କଥା ଜାଣିବା। ଏହି ବେଶ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ପରେ ଶୁକ୍ଳ ଦଶମୀ ମଧ୍ୟରେ ଯେଉଁ ସୋମବାର ପଡ଼େ ସେହି ଦିନ ପ୍ରଭୁ ବଡ଼ ଠାକୁର ବଳଭଦ୍ର ଏହି ହରିହର ବେଶରେ ସୁସଜ୍ଜିତ ହୋଇଥାନ୍ତି। ଏହି ବେଶରେ ପ୍ରଭୁ ବଳଭଦ୍ରଙ୍କ ଶ୍ରୀଅଙ୍ଗକୁ ଦୁଇ ଭାଗରେ ସଜାଯାଏ। ଅର୍ଦ୍ଧେ ଅଂଶକୁ ବିଷ୍ଣୁଙ୍କ ପ୍ରତିନିଧି କରି ଧଳା ବସ୍ତ୍ରରେ ଆଚ୍ଛାଦିତ ହୁଏ। ଅନ୍ୟ ଅର୍ଦ୍ଧେ ଅଂଶକୁ ଶିବଙ୍କୁ ପ୍ରତିନିଧି କରି କଳା ବସ୍ତ୍ରରେ ସଜ୍ଜିତ ହୁଅନ୍ତି। ଏହି ସମୟରେ ବଡ଼ ଠାକୁର 31 ପ୍ରକାର ସୁବର୍ଣ୍ଣ ଅଳଙ୍କାର ମଧ୍ୟ ପରିଧାନ କରିଥାନ୍ତି। ଏହି ବେଶରେ ହରି ଓ ହରଙ୍କର ଏକତ୍ୱ ଦର୍ଶାଯାଏ, ଯେଉଁଥିରେ ସୃଷ୍ଟି ଓ ବିନାଶର ଶକ୍ତି ଭଗବାନଙ୍କର ଏକ ଅଭିନ୍ନ ରୂପ ଭାବରେ ପ୍ରଦର୍ଶିତ ହୁଏ। ହରିହର ବେଶ ସମଗ୍ର ହିନ୍ଦୁ ଧର୍ମରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ମଧ୍ୟରେ ଥିବା ଏକତାକୁ ପ୍ରୋତ୍ସାହିତ କରିଥାଏ। ଏହି ବେଶ ମଧ୍ୟରେ ଦର୍ଶକ ମାନଙ୍କୁ ଶିବ ଓ ବିଷ୍ଣୁ ଅଭିନ୍ନ ବୋଲି ବୁଝାଯାଏ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରାଧା ଦାମୋଦର ବେଶରେ ସୁସଜ୍ଜିତ ହୁଅନ୍ତି, ସେତେବେଳେ ସମାନ ସମୟରେ ବଳଭଦ୍ରଙ୍କର ହରିହର ବେଶ ଅନୁଷ୍ଠିତ ହୋଇଥାଏ। ସାଙ୍ଗରେ ଆପଣଙ୍କୁ ଯଦି ଏହି ଭିଡିଓଟି ଭଲ ଲାଗିଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି ନମସ୍କାର।